ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣଙ୍କ ପିଲାଙ୍କୁ 6 ମାସ କମ୍ପ୍ଲିଟ୍ ହେଇଗଲାଣି ଆଉ କେଉଁ ଖାଇବାରୁ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଆଇଡ଼ିଆ ମିଳିପାରିବ। ଲାଷ୍ଟ ୱାନ୍ ମନ୍ଥ ହେବ ମୁଁ ପୁଅକୁ ସଲିଡ଼ ଖାଇବା ଦେବା ଷ୍ଟାର୍ଟ କଲିଣି। ଆଉ କେଉଁ ଖାଇବାରୁ ଷ୍ଟାର୍ଟ କରେଇଥିଲି, କେତେ କ୍ୱାଣ୍ଟିଟି ଆଉ ଦିନକୁ କେତେ ଥର ଦେଇଥିଲି, ଆଜି ଏ ଭିଡ଼ିଓରେ ମୁଁ ସେୟାର କରିବି। ଆଜି ଯାହା ବି ମୁଁ ସେୟାର କରିବି ମୋ ଏକ୍ସପିରିଏନ୍ସରୁ, କାରଣ ଏହା ପୂର୍ବରୁ ଝିଅ ବେଳକୁ ସେମ୍ ଫର୍ମୁଲାରେ ମୁଁ ଖାଇବାକୁ ଦେଇଥିଲି ଆଉ ମୋତେ ଭଲ ରେଜଲ୍ଟ ବି ମିଳିଥିଲା। ଏସବୁ ଖାଇବା ପିଲାଙ୍କୁ ବହୁତ ଟେଷ୍ଟି ଲାଗେ ଆଉ ସେଫ୍, ଆଉ ଡକ୍ଟର ବି ମଧ୍ୟ ରେକମେଣ୍ଡ କରିଥାନ୍ତି। ଫାଷ୍ଟ 15 ଦିନରେ ପୁଅ ବିଲକୁଲ ବି ଖାଇନଥିଲା, 1ରୁ 2 ଚାମଚ ଖାଏ। ସେ ଖାଇବା ସହିତ ହାବିଚୁଏଟେଡ଼ ହେଲା, ଧୀରେ ଧୀରେ ତା'ର କ୍ୱାଣ୍ଟିଟି ବଢ଼ିଲା। ଦିନକୁ କେବଳ ମୁଁ ଗୋଟେ ଥର ଖାଇବାକୁ ଦିଏ, ବାକି ଟାଇମ୍ରେ ମଦର ମିଲ୍କ ତା'ର ମେନ୍ ଖାଇବା ରହେ। ପ୍ରଥମେ ଆପଲ୍ ପ୍ୟୁରିରୁ ମୁଁ ଷ୍ଟାର୍ଟ କରେଇଥିଲି। ଆପଣ ଚାହିଁଲେ ଭେଜିଟେବଲ୍ କିମ୍ବା ଫ୍ରୁଟ୍ ପ୍ୟୁରିରୁ ଷ୍ଟାର୍ଟ କରେଇପାରିବେ। କାରଣ ଯେତେବେଳେ ମଦର ମିଲ୍କରୁ ପିଲା ଡାଇରେକ୍ଟ ସଲିଡ଼ ଖାଇବା ଷ୍ଟାର୍ଟ କରେ, କନଷ୍ଟିପେସନ୍ ଗୋଟେ ବଡ଼ ସମସ୍ୟା ହୁଏ ପିଲାଙ୍କ ପାଇଁ। ଆଉ ଡକ୍ଟର ବି ରେକମେଣ୍ଡ କରନ୍ତି ପିଲାଙ୍କୁ ହାଇ ଫାଇବର ଫୁଡ଼୍ ଦେବା ପାଇଁ। ଭେଜିଟେବଲ୍ ଆଉ ଫ୍ରୁଟ୍ରେ ହାଇ ଫାଇବର ଥାଏ। ପ୍ରଥମ ଦିନରେ ମୁଁ ଆପଲ୍ ପ୍ୟୁରିରୁ ଷ୍ଟାର୍ଟ କରେଇଥିଲି। ଆପଲ୍ରେ ସୁଇଟନେସ୍ ଥାଏ, ପିଲାଙ୍କୁ ଟିକେ ଭଲ ଲାଗେ। ଏଠି ମୁଁ ହାଫ୍ ଆପଲ୍କୁ ଚୋପା ଆଉ ତା'ର ମଞ୍ଜି କାଢ଼ି ନେଇଛି। ଏମିତି ପିସେସ୍ରେ କାଟି ଗୋଟେ ଷ୍ଟିମର୍ ସାହାଯ୍ୟରେ ଷ୍ଟିମ୍ କରିନେଇଛି ଆଉ ଅଳ୍ପ ପାଣି ମିଶାଇ ଟିକେ ପତଳା କରି ଖୁଆଇଥିଲି। ଆପଣ ଚାହିଁଲେ ଫର୍ମୁଲା ମିଲ୍କ ମଧ୍ୟ ଆଡ଼୍ କରି ଖୁଆଇ ପାରିବେ। ସେକେଣ୍ଡ ଅପସନ୍ରେ ମୁଁ କଖାରୁ ବା ପମ୍ପକିନ୍ ନେଇଥିଲି। ତାକୁ ପ୍ରଥମେ ଚୋପା କାଢ଼ି କୁକର୍ରେ ସିଟି ଦେଇ ଅଳ୍ପ ଟିକେ ପାଣି ମିଶାଇ ତାକୁ ବ୍ଲେଣ୍ଡ କରି ଖୁଆଇଥିଲି। ଆଉ କଖାରୁ ଗୋଟେ ପିଲାଙ୍କ ପାଇଁ ହେଲ୍ଦି ଅପସନ୍। ସେଥିରେ ଭିଟାମିନ୍ ବି ଥାଏ, ଇମ୍ୟୁନିଟି ବଢ଼ାଏ। ଯେହେତୁ ପେଟ ପାଇଁ ଭଲ, ପିଲାଙ୍କୁ କନଷ୍ଟିପେସନ୍ ହୁଏନି। ଆଉ ଏମିତି କନସିଷ୍ଟେନ୍ସି ରଖି ପିଲାଙ୍କୁ ଖୁଆଇ ପାରିବେ। 6 ମାସର ବେବି ପାଇଁ କଦଳୀ ଗୋଟେ ଭଲ ଅପସନ୍ ଆଉ ପିଲାଙ୍କୁ ବହୁତ ପସନ୍ଦ। ମୁଁ ତାକୁ ଏମିତି ଡାଇରେକ୍ଟ ମ୍ୟାସ୍ କରି ଖୁଆଏ ମର୍ଣ୍ଣିଂରେ କିମ୍ବା ଆଫ୍ଟରନୁନ୍ରେ, ବଟ୍ ରାତିରେ ଟିକେ ଆଭଏଡ଼୍ କରେ ଦେବା। ଆଉ ଥଣ୍ଡା କି କଫ ଥିଲେ ବି ଦେବା ଆଭଏଡ଼୍ କରେ। ନେକ୍ସଟ ମୁଁ ଏଠି ପପେୟା ନେଇଥିଲି। ମୁଁ ତାକୁ ସପ୍ତାହକୁ 2ରୁ 3 ଥର ଦିଏ। ଯଦି ବେବିର କିଛି ପେଟ ସମସ୍ୟା ବା କନଷ୍ଟିପେସନ୍ ହେଉଥାଏ, ତାହେଲେ ପପେୟା ବେବି ଡାଏଟ୍ରେ ଆଡ଼୍ କଲେ ତା'ର ଇଜିଲି ଡାଇଜେସନ୍ ହୁଏ। ପପେୟା ବହୁତ ନରମ, ତାକୁ ଡାଇରେକ୍ଟ ଏମିତି ଫର୍କ ସାହାଯ୍ୟରେ ମ୍ୟାସ୍ କରି ଖୁଆଏ। ଆଉ ପପେୟା ବେବିର ବହୁତ ପସନ୍ଦ। ନେକ୍ସଟ ଅପସନ୍ରେ ମୁଁ ହାଫ୍ ଗାଜର ନେଇଛି। ଯେହେତୁ ପ୍ରଥମେ ପ୍ରଥମେ ସେ ଟିକେ ଅଳ୍ପ ଖାଏ, ତେଣୁ ମୁଁ ଏଠି ଅଧା ଗାଜର ନେଇଛି। ତାକୁ ଛୋଟ ଛୋଟ କାଟି କୁକର୍ରେ ଏମିତି ବଏଲ୍ କରି ନେଇଥିଲି। ଗାଜର ଟିକେ ହାର୍ଡ଼, ସେଥିପାଇଁ କୁକର୍ରେ ସେଟି ଦେଲେ ପୁରା ସଫ୍ଟ ହେଇଯାଏ। ଆଉ ତା'ର ସୁଇଟନେସ୍ ଯୋଗୁଁ ତାକୁ ବହୁତ ଟେଷ୍ଟି ଲାଗେ। ମୁଁ ବେଳେବେଳେ ମୁଗ ଡାଲିର ପାଣି ବି ଦିଏ। ଆଉ ଅଳ୍ପ ହିଙ୍ଗୁ କି ଜିରା ପାଉଡ଼ର ମିଶାଇ ଦେଲେ ଡାଇଜେସନ୍ ଭଲ ହୁଏ। ଯଦି ପିଲାର ପେଟରେ ଗ୍ୟାସ୍ ବନୁଥାଏ, ତାହେଲେ ବି ଠିକ୍ ହେଇଯାଏ। ୟା ବ୍ୟତୀତ ଆପଣ ଅନାରର ଜୁସ୍ ବି 2ରୁ 3 ଚାମଚ ଦେଇପାରିବେ। ମୁଁ ବି ପୁଅକୁ ଦେଇଥିଲି, ବଟ୍ ତା'ର ଟେଷ୍ଟ ତାକୁ ଟିକେ ଭଲ ଲାଗିନଥିଲା। ଷ୍ଟାର୍ଟିଂରୁ ମୁଁ ଗୋଟେ ଦିନରେ ଗୋଟେ ଖାଇବା ଦିଏ ମର୍ଣ୍ଣିଂ ଟାଇମ୍ରେ, ଆଉ ସେ ଖାଇବାକୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖେ। ସପୋଜ୍ ମୁଁ ମଣ୍ଡେରେ ଆପଲ୍ ପ୍ୟୁରି ଦେଲି, ମଣ୍ଡେ, ଟ୍ୟୁଜଡ଼େ, ୱେଡ଼ନେସଡ଼େ 3 ଦିନ ଆପଲ୍ ପ୍ୟୁରି ଚାଲେ। ଥର୍ସଡ଼େ ଦିନ ମୁଁ ତା ଖାଇବା ଚେଞ୍ଜ କରେ। ଏମିତି କଲେ ଜଣାପଡ଼ିବ କେଉଁ ଖାଇବାଟା ପିଲାଙ୍କୁ ଆଲର୍ଜି ହେଉଛି ଆଉ ଖାଇବାଟା ସୁଟ୍ କଲା କି ନାହିଁ, ସେଇଟା ବି ଆପଣ ଜାଣିପାରିବେ। ଏମିତି 15-20 ଦିନ ପରେ ମୁଁ ତା ଖାଇବା ପ୍ୟାଟର୍ନରେ ଟିକେ ଚେଞ୍ଜ କଲି। କାର୍ବୋହାଇଡ୍ରେଟ୍ ଯେମିତି ରାଇସ୍ ହେଲା, ଶାଗୁ, ଓଟ୍ସ ତା ଖାଇବାରେ ଟିକେ ଆଡ଼୍ କଲି। ଏଥିପାଇଁ ପ୍ଲେନ୍ ଓଟ୍ସକୁ ପାଣିରେ କୁକ୍ କରି ସେଥିରେ ଷ୍ଟିମ୍ଡ ଆପଲ୍ କିମ୍ବା ଯେଉଁ ବାନାନାର ପ୍ୟୁରି, ସେଇଟା ଆଡ଼୍ କଲେ ପିଲାଙ୍କୁ ଟିକେ ଟେଷ୍ଟି ଲାଗେ। ଆଉ ମଧ୍ୟ ମୁଗ ଡାଲିରେ ରାଇସ୍ ପକାଇ ଖିଚଡ଼ି ବନେଇ ପତଳା କରି ଖୁଆଏ। ଏବେ ତାକୁ 7 ମନ୍ଥ ଚାଲୁଛି, ତା'ର ଖାଇବାର କନସିଷ୍ଟେନ୍ସି ମୁଁ ଟିକେ ଗାଢ଼ା ରଖୁଛି। ଆଉ ତାକୁ ଲୁଣ ଚିନି ମୁଁ କିଛି ବି ଦେଇନି। ମୋତେ ବି ଲାଗେ ତାକୁ ଖାଇବା ଟେଷ୍ଟି ଲାଗୁନଥିବ, ବଟ୍ ପିଲାଙ୍କୁ ଟେଷ୍ଟ କିଛି ଜଣାପଡ଼େନି। ଆଉ ଯେବେଠୁ ମୁଁ ସଲିଡ଼ ଖାଇବା ତାକୁ ଦେବା ଷ୍ଟାର୍ଟ କଲିଣି, ତାକୁ ପାଣି ବି ଦିଏ। 2ରୁ 3 ଚାମଚ ଖାଇବା ପରେ ପାଣି ଦିଏ। ଅଧିକ ପାଣି ବିଲକୁଲ ଦରକାର ନାହିଁ। ଯେହେତୁ ମଦର ମିଲ୍କରେ 80% ପାଣି ଥାଏ, ଅଳ୍ପ ପାଣି ଦେଲେ ପିଲାଙ୍କୁ ଚଳିବ। ଆଉ ଆପଣଙ୍କ ପିଲାଙ୍କୁ ଯେଉଁ ପ୍ୟୁରିଟା ଭଲ ଲାଗୁଛି, ସେଇଥିରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଭେଜିଟେବୁଲ୍ କିମ୍ବା ଫ୍ରୁଟ୍ ଦୁଇଟାକ ପିଲାଙ୍କ ପାଇଁ ସେଫ୍। ଆପଣଙ୍କ ପିଲାଙ୍କୁ ଯେଉଁଟା ପସନ୍ଦ, ସେଇଥିରୁ ଷ୍ଟାର୍ଟ କରାନ୍ତୁ। ବହୁତ ଅପସନ୍ ଅଛି। ସୁଇଟ୍ ପଟାଟୋ ହେଲା, ବିଟ୍ ରୁଟ୍, ଏମିତି ପିଲାଙ୍କର ଖାଇବାରେ ଆପଣ ଆଡ଼୍ କରିପାରିବେ। ଖାଇବା ସହିତ ମୁଁ ତାକୁ ଏଇ 2ଟା ସିରପ୍ ଦିଏ। ଗୋଟେ ହେଲା ମଲ୍ଟିଭିଟାମିନ୍ ଆଉ ଗୋଟେ ଭିଟାମିନ୍ ଡି3। ୟାକୁ ପୁରା ଷ୍ଟାର୍ଟିଂ ଦିନରୁ ମୁଁ ଦେଉଛି। ଯେହେତୁ ମଦର ମିଲ୍କ ହେଉ କିମ୍ବା ଖାଇବାରୁ ସମ୍ପୂର୍ଣ୍ଣ ଭିଟାମିନ୍ ପିଲାଙ୍କୁ ମିଳିପାରେନି, ତ ଡକ୍ଟର ବି ରେକମେଣ୍ଡ କରନ୍ତି ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ୟାକୁ ଆପଣ ଦେଇପାରିବେ। ଆପଣ ବି ଆପଣଙ୍କ ପିଲାଙ୍କୁ ଏଇ ଭିଟାମିନ୍ ସିରପ୍ ଦେଉଛନ୍ତି କି ନାହିଁ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଛୋଟ ପିଲାଙ୍କୁ ସଠିକ୍ ୱେରେ ଖାଇବା ଦେବା ବହୁତ ଜରୁରୀ, ତା'ର ଯେମିତି ଭଲରେ ୱେଟ୍ ଗେନ୍ ହେବ, ସ୍ୱାସ୍ଥ୍ୟ ଭଲ ରହିବ ଆଉ ଦେହ ବି ଖରାପ ହେବନି। ସେଥିପାଇଁ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଗୋଟେ ଇଜି ୱେରେ ବେବି ଖାଇବା ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ବେବି ଭିଡ଼ିଓ ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।